ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ଜଅଁକୁଟି ଗ୍ରାମରେ ଅଛୁ। ପାଖରେ ଥିବା କୁନି ଝିଅଟି ରୋଗକ୍ରାନ୍ତିରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଗୋଟେ କିଡନୀ ଇନଫେକ୍ସନ ହେଇଛି ଏବଂ ଥାଲେସେମିଆ ହେଇଛି। ଡକ୍ଟର ଲେଖିକି ଦେଇଛନ୍ତି ଯେ ଦିଲ୍ଲୀ ନେବା ପାଇଁ, କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ହେତୁ ସେ ଦିଲ୍ଲୀ ଯାଇପାରୁନାହାନ୍ତି। ଯାହାଫଳରେ କି ଦେଖିପାରୁଛନ୍ତି ତାଙ୍କର ଘର ଦ୍ୱାର ମଧ୍ୟ ନାହିଁ। ସେ ଏତେ ଟଙ୍କା କୋଉଠୁ ଆଣିବେ, କେମିତି ନେବେ ଦିଲ୍ଲୀ, ଏବଂ ତାଙ୍କର ଯୋଉ ଅସୁବିଧାଟା ହେଇଛି ସେ କେମିତି ଚିକିତ୍ସା କରିବେ। ତ ସେ ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛନ୍ତି ଯେ ସମଗ୍ର ଓଡ଼ିଶାବାସୀ କିଛି କିଛି ସାହାଯ୍ୟ କଲେ ସେ ପୁଣି କୁନି ଝିଅଟି ଆମମାନଙ୍କ ପାଖରେ ଫେରି ଆସି ସମସ୍ତେ ଓଡ଼ିଶାବାସୀ ମୋ ଛୁଆଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ, ମୋ ଛୁଆ ଯେମିତି ଭଲ ହେଇଯାଉ। ମତେ କିଛି ବି କୋଉଠି ବି ମିଳୁନି, କି ଆମର ବି ପରିସ୍ଥିତି ଆଉ ନାହିଁ କି ଆମେ ଦିଲ୍ଲୀ ନେଇକି ଯାଇପାରିବୁ। ଆମ ପାଖରେ ବି ସେତିକି ସମ୍ବଳ ନାହିଁ। ମୁଁ ଏତିକି ଓଡ଼ିଶାବାସୀକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୋଟ ଛୁଆଟାକୁ ଯେମିତି ସମସ୍ତେ ସାହାଯ୍ୟ କରନ୍ତୁ, ମୋ ଛୁଆ ଯେମିତି ଭଲ ହେଇଯାଉ। ତ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଅଣଦେଖା ନ କରି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବ, ସମସ୍ତଙ୍କ ପାଖରେ ଭିଡ଼ିଓଟାକୁ ପହଞ୍ଚାଇ ଦେବେ।